ପାହାଡ଼ ଜଙ୍ଗଲ ଘେରା ଗୋଟିଏ ଛୋଟ ଗାଁ ଥିଲା, ଯାହାର ନାଁ ଥିଲା ପାଣ୍ଡିରୀ। ସେଇ ଗାଁରେ ଗୋଟେ ଛୋଟ ପିଲା ତା ବାପା ମାଙ୍କ ସହିତ ରହୁଥିଲା, ଯାହାର ନାଁ ଥିଲା ସନା। ସନାର ବାପା ଜଣେ କଠିନ ପରିଶ୍ରମୀ ଚାଷୀ ଏବଂ ମା ଜଣେ ସ୍ନେହୀ ଗୃହିଣୀ ଥିଲେ। ପ୍ରତିଦିନ ସକାଳେ ସନା ଖୁସିରେ ବିଦ୍ୟାଳୟ ଯାଏ, ହେଲେ ଯିବା ବାଟରେ ତାକୁ ଗୋଟେ ଛୋଟ କାଠ ପୋଲ ପାର ହେବାକୁ ପଡ଼ିଥାଏ। ଦିନକର ଘଟଣା, ସନା ବିଦ୍ୟାଳୟରେ ପାଠ ପଢ଼ା ସାରି ଗାଁକୁ ବାହାରିଲା। ହଠାତ୍ କଳାହାଣ୍ଡିଆ ମେଘ ମାଡ଼ି ଆସିଲା ଓ ଜୋରରେ ବର୍ଷା ଆରମ୍ଭ ହୋଇଗଲା। ଚାରିଆଡ଼େ ସୁନସାନ୍, କେହି ଦେଖା ଯାଉନଥାନ୍ତି। ସେ ପୋଲ ପାଖରେ ପହଞ୍ଚି ଦେଖେ ପୋଲଟି ପାଣିରେ ବୁଡ଼ି ଯାଇଛି ଓ ପାଣିର ସ୍ରୋତ ପ୍ରଖର ଅଛି। ସେ ଏହା ଦେଖି ଭାରି ଡରିଗଲା। ସେ ଡରରେ ପୋଲ ପାର କରିପାରିଲା ନାହିଁ। ଧୀରେ ଧୀରେ ଅନ୍ଧାର ହେବାକୁ ଲାଗିଲା ଓ ତାକୁ ତାର ବାପା ମାଙ୍କ କଥା ଭାରି ମନେ ପଡ଼ିଲା। ସେ ଡରରେ ତଳେ ବସି ପଡ଼ି ଘରକୁ ଏମିତି ଯିବ ଏହା ଭାବୁଥାଏ। ଠିକ୍ ଏହି ସମୟରେ ତାଙ୍କ ଗାଁର ପରିଆ ଭାଇ ହାଟ ସାରି ଫେରୁଥିଲେ। ସେ ସନାକୁ ଦେଖିଲେ। ସେ ସନାର ହାତ ଧରି ତାକୁ ପ୍ରଖର ସ୍ରୋତରେ ଧୀରେ ଧୀରେ ପୋଲ ପାର କରାଇଲେ। ଶେଷରେ ସନା ଘରେ ପହଞ୍ଚିଲା ଓ ଦୌଡ଼ି ଯାଇ ମାକୁ କୁଣ୍ଢାଇ ପକାଇଲା। ସେଦିନ ରାତି ସାରା ବର୍ଷା ହେଉଥାଏ ଓ ସନା ବିଛଣାରେ ଶୋଇ ପରିଆ ଭାଇର ଦୟା, ସାହସ ଓ ସାହାଯ୍ୟ ବିଷୟରେ ଭାବି ଭାବି ଶୋଇ ପଡ଼ିଲା।